ନେଇ ଯା ଆଲୋ ସବୁ ଗେଲି ତୋତେ ଦୁନିଆରେ ବୁଲୁଛନ୍ତି ଯେତେ ମାଇଆଟି ଜାନେ ଯା ସବୁ ଦେଲି ଖଣ୍ଡଗିରି ପାହାଡ଼ରେ ଯେତେ ହନୁପତି ଜାନେ ଯା ସବୁ ଦେଲି ସେଗୁଡ଼ାକ ତ ମୋଟା ସମ୍ପତ୍ତି। ଆପଣ ଟିଭି ଦେଖୁନାହାନ୍ତି? କଣ ଟିଭିରେ? ଟିଭିରେ ବାମନ କରି କହୁନାହିଁ କୋଉଠି ଏକା ଟିଭି ଅଛି? କିଣିକି ଆଣିଛୁ ନା ତୋ ପୁଅ ଯୋଉଠୁ ଆଣିଛୁ? ନା ମୁଁ କିଣିଛି 11,000 ଟଙ୍କା ଦେଇକି। ଆପଣ କିଣିପାରିବେ? ହାତୀ ଅଛି ମୁଁ ଦେଖି ନାହିଁ। ମଙ୍ଗଳବାର ଟିଭି ନାହିଁ ଟିଭି ନାହିଁ ମୁଁ ଦେଖି ନାହିଁ। ଶୁଣିବେ ପଣ୍ଡିତ ମୋର ମଣିତ ବିଧାନ ଲଗାଇବା ଏବେ ମିଳିଲାଉ ଅନୁକୂଳ ଭଲ ଭଉଇଲେ ହୋଇଲ ସମେଳି ଛାଡ଼ିଗଲା ମତେ ଲୋ ଝିଲି ଛାଡ଼ିଗଲା ମତେ ମିଲି ଛାଡ଼ିଗଲା ମତେ ଲୋ ଝିଲି ଛାଡ଼ିଗଲା ମତେ ପଟେଇ ଗଇ ତୋତେ ଅଖିଳ ତୋତେ ପରା କହିଲେ ବସ୍ ହଉନି ନା ବସି ହଉନି କି ବସି ହବନି ବସି ହବନି ନା ବସି ହବନି ଆଲବମ ବସଉଛି ତାଳ ଧର ତାଳ ଧର ଆସନ ଧର ଯା ଶୋଇଥିବୁ ଯା ମୁଁ ଗଲା ବେଳେ ଡାକିବି ଭଲରେ କହୁଛି ତଳୁ ପୁରା ମୁଁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀଧର ରାଉତ ମଉସା ହେଲେ ତୋତେ ସେ ମାସକୁ ଆଉ ଏ ବୟସରେ 20,000 ଦେବେ ନା 20,000 ଦେବେନି ଯୋଉ 5 ରାତି ଗାଇବେ